ଆପଣ ଜାଣିଛନ୍ତି, ଭାରତୀୟ ମହିଳାମାନେ ପରିବାରର ସମସ୍ତେ ଭୋଜନ କରିସାରିଲା ପରେ କାହିଁକି ଭୋଜନ କରିଥାନ୍ତି? ଆସନ୍ତୁ, ଆଜି ଏଇ କାହାଣୀଟିରୁ ଜାଣିବା। ଯେତେବେଳେ ପାଣ୍ଡବମାନେ 12 ବର୍ଷ ବନବାସ ଯାଇଥିଲେ, ଋଷି ଦୁର୍ବାସା ତାଙ୍କର ଶିଷ୍ୟମାନଙ୍କ ସହିତ ଆସି ପାଣ୍ଡବଙ୍କ ନିକଟରେ ପହଞ୍ଚିଗଲେ। ଆଉ ସେ କହିଲେ, ଆମେ ସମୁଦ୍ର ସ୍ନାନ କରିବାକୁ ଯାଉଛୁ। ସମୁଦ୍ର ସ୍ନାନ କରିକି ଫେରିଲେ ଆମେ ଏଇଠି ଭୋଜନ କରିବୁ। ଏ କଥା ଶୁଣିଲା ପରେ ଦ୍ରୌପଦୀ ବିଚଳିତ ହୋଇପଡ଼ିଲେ, କାରଣ ସେତେବେଳକୁ ପାଣ୍ଡବମାନେ ଭୋଜନ କରିସାରିଥିଲେ ଏବଂ ଦ୍ରୌପଦୀ ମଧ୍ୟ ଭୋଜନ କରିସାରିଥିଲେ। ଦୁର୍ବାସା ହେଉଛନ୍ତି ପ୍ରଚଣ୍ଡ କ୍ରୋଧୀ। ସେ ଯଦି କ୍ରୋଧ କରିବେ, ତାହେଲେ ପାଣ୍ଡବମାନଙ୍କୁ ହୁଏତ ଅଭିଶାପ ଦେବେ। ତେଣୁ ଦ୍ରୌପଦୀ ମନେ ମନେ ଶ୍ରୀକୃଷ୍ଣଙ୍କୁ ଡାକିଲେ। କହିଲେ, ପ୍ରଭୁ, ଏ ବିପଦରୁ ଆମକୁ ଆପଣ ହିଁ ଉଦ୍ଧାର କରିପାରିବେ। ତାପରେ ଶ୍ରୀକୃଷ୍ଣ ହଠାତ୍ ଆବିର୍ଭୂତ ହେଲେ ଏବଂ କହିଲେ, ସଖୀ, ମୋତେ ପ୍ରବଳ ଭୋକ ହେଉଛି, କିଛି ଖାଇବାକୁ ଦିଅ। ତାପରେ ଦ୍ରୌପଦୀ ପାକ ହାଣ୍ଡି ଖୋଜିଲେ ଆଉ ସେ ଭିତରୁ ଗୋଟିଏ ଭାତ ମିଳିଲା। ସେଇ ଭାତଟିକୁ ସେ ଶ୍ରୀକୃଷ୍ଣଙ୍କୁ ଦେଇକି କହିଲେ, ସଖା, ଆପଣ ଏଇ ଭାତଟି ଖାଇ ନିଜେ ତୃପ୍ତ ହୁଅନ୍ତୁ ଏବଂ ସଂସାରକୁ ତୃପ୍ତି କରାନ୍ତୁ। ଶ୍ରୀକୃଷ୍ଣ ପରମ ଆନନ୍ଦରେ ସେ ଭାତଟିକୁ ଖାଇଦେଲେ ଆଉ ଗୋଟିଏ ତୃପ୍ତିର ହାକୁଟି ଦେଇ କହିଲେ, ସଖୀ, ମୋର ପେଟ ପୁରିଗଲା। ସମୁଦ୍ର ସ୍ନାନ କରିବାକୁ ଯାଇଥିଲେ ଦୁର୍ବାସା ଏବଂ ତାଙ୍କର ଶିଷ୍ୟମାନେ। ତାଙ୍କର ପେଟ ମନକୁ ମନ ପୁରିଗଲା। ସେମାନେ ପାଣ୍ଡବଙ୍କ କୁଟୀରକୁ ନ ଆସି ସେଇଠୁ ଫେରିଗଲେ। ସେଇଥିପାଇଁ ଭାରତୀୟ ମହିଳାମାନେ ପରିବାରରେ ସମସ୍ତେ ଖାଇସାରିଲା ପରେ ଖାଇଥାନ୍ତି, କାରଣ ସେମାନେ ଚାହାନ୍ତି ତାଙ୍କ ଦ୍ୱାରରୁ କୌଣସି ଆଗନ୍ତୁକ ଅଭୁକ୍ତ ନ ଫେରୁ। ଏଇ କଥାଟି କ'ଣ ଆପଣ ଆଗରୁ ଜାଣିଥିଲେ? କଥାଟି କେମିତି ଲାଗିଲା, ଟିକେ କମେଣ୍ଟରେ କହିଦେଉନାହାନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ।